ଦେଖନ୍ତୁ, ଆମର ବିଜୁଳି ନିୟମ ଆମକୁ କହୁଛି ଯେ ତିନୋଟି ଜିନିଷ ଆମକୁ ମୁଖ୍ୟତଃ ଆମକୁ କୁହାଯାଉଛି, ସୁଲଭ ଦରରେ ବିଜୁଳି ଆମକୁ ଦିଆଯିବ, ଗୁଣାତ୍ମକ ବିଜୁଳି ଦିଆଯିବ ଓ ନିରବଚ୍ଛିନ୍ନ ବିଜୁଳି ଆମକୁ ଦିଆଯିବ। ଏଇ ତିନୋଟି ଜିନିଷ ଆପଣମାନେ ବିଗତ ଦିନମାନଙ୍କରେ ଦେଖିଥିବେ, ତିନୋଟି ଜିନିଷ ହେଉନାହିଁ। ଆମକୁ ଯେଉଁ ସରକାର କହୁଛନ୍ତି ଯେ ପାୱାର କଟ୍ ହେଉନାହିଁ, କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ପାଖାପାଖି ଯେଉଁ ଆମର 900 କୋଟି ଟଙ୍କା ଯେଉଁ ଖର୍ଚ୍ଚ କରାହେଇଥିଲା ଭିତ୍ତିଭୂମିର ଯେଉଁ ବିକାଶ ପାଇଁ, ସେ ଭିତ୍ତିଭୂମିର ବିକାଶରେ ହେଇଛି କ'ଣ? ଗୋଟେ ସାମାନ୍ୟ ଗୋଟେ ଝଡ଼, ଗୋଟେ ତୋଫାନ, ଗୋଟେ ଟିକେ ବି ପବନ ହେଇଗଲେ ଆପଣ ଦେଖୁଛନ୍ତି ଯେ ପାୱାର ଆପଣଙ୍କର ଘଣ୍ଟା ଘଣ୍ଟା ଧରି କଟିଯାଉଛି। ଆମେ ବହୁତ ଦିନରୁ ତ ଶୁଣିଲୁଣି କି ବହୁତ ଆମର ଏବେ ଯେମିତି ଆମର ଅପ୍ଟିକାଲ ଫାଇବର ଯେମିତି ଆମର BSNL କରୁଛି, ମାଟି ତଳେ ଇଏ କରୁଛି, ସେମିତି ଇଲେକ୍ଟ୍ରିକ୍ ଲାଇନ୍ ବି ହେବ। ସେଇଟା ଆମେ କେବେଠୁ ଶୁଣିଲୁନି? ଓଡ଼ିଶା ଆଉ ଯେମିତିକି ଆପଣଙ୍କର ବାଲେଶ୍ୱର ଗୋଟେ ଜାଗା ଯେଉଁଠିକି ଆପଣଙ୍କର ସାଇକ୍ଲୋନ୍ ବହୁତ ସମୟରେ ଏଠୁକୁ ଆସେ, ଯଦି ଭିତ୍ତିଭୂମି ବିକାଶ ପାଇଁ ଏତେ ପଇସା ଖର୍ଚ୍ଚ ହେଉଛି, ସେ ପଇସା ଗଲା କୁଆଡ଼େ? ଏଇଟା ଆମର ମୁଖ୍ୟ ହେଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଜି ଆମର PCC ସଭାପତି ଶରଦ ପଟ୍ଟନାୟକଙ୍କର ଆହ୍ୱାନରେ ଆମେ ଓଡ଼ିଶା ସାରା ଏଇ ଆନ୍ଦୋଳନ ଆମେ କରୁଛୁ ଯେ ଯେଉଁ ସୁଲଭ ଦରରେ ଆପଣ ଆମକୁ ଦେବା କଥା, ନିରବଚ୍ଛିନ୍ନ ଆମେ ଆପଣଙ୍କୁ ଦେବା କଥା, ଆପଣ ଯେଉଁ ବିଲିଂ ସାଇକେଲଟା ଯେଉଁ ଅଛି ତାକୁ ଗୋଟେ ନିର୍ଦ୍ଧାରିତ କରନ୍ତୁ, କେବେ 30 ଦିନରେ କରୁଛନ୍ତି, କେବେ 40 ଦିନରେ କରୁଛନ୍ତି, ଏଇଟା ଏମିତି ନ ହଉ। ଆଉ ଆପଣ ଯେଉଁ ପ୍ରକୃତରେ ଯେଉଁ ଭିତ୍ତିଭୂମି ଯେଉଁ ବିକାଶ ହେଇଛି ସେଇଟାକୁ ଆମକୁ ଆଣନ୍ତୁ। ଆମେ ସବୁ କଥାରେ ସେମାନେ ଖାଲି ଟାଟା ପାୱାରକୁ ବି ଖାଲି ଆମେ ଦୋଷ ଦେଇକି ଲାଭ ନାହିଁ। ସରକାରଙ୍କ ପାଖରେ ଆମର ଇଲେକ୍ଟ୍ରିସିଟିର ଯେଉଁ ଅଛି ପାୱାର ଜେନେରେସନ୍ ଆଉ ପାୱାର ଟ୍ରାନ୍ସମିସନ୍, ଦୁଇଟାକୁ ସରକାରଙ୍କ ପାଖରେ ଅଛି, ଖାଲି ଡିଷ୍ଟ୍ରିବ୍ୟୁସନ୍ଟା ଅଛି ପ୍ରାଇଭେଟ୍ ପାଖରେ। ଜେନେରେସନ୍ ଆଉ ଟ୍ରାନ୍ସମିସନ୍ଟା ତ ମେନ୍ ଜିନିଷ, ଟ୍ରାନ୍ସମିସନ୍ରେ ଯେତିକି ପଇସା ଖର୍ଚ୍ଚ ହେବା କଥା ଆଜି ପର୍ଯ୍ୟନ୍ତ ସେତିକି ପଇସା ଖର୍ଚ୍ଚ ହେଇନାହିଁ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ସେତିକି ରାଶି ମାଗିନାହିଁ, ଆମର ଏପର୍ଯ୍ୟନ୍ତ DPR ବି ଯାଇନି। ଓଡ଼ିଶା କୌଣସି ଆକାରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଉ ନାହିଁ। ଆମେ ଜାଣିପାରୁଛୁ ଯେ ଯେଉଁ ଆମେ ଶୁଣୁଛୁ ମଝିରେ ବହୁତ MOU ସାଇନ୍ ହୋଇଥିଲା କି ଗ୍ରୀନ୍ ପାୱାର ପ୍ଲାଣ୍ଟ ହେବ, ଇଏ ହେବ, ସେସବୁ କୁଆଡ଼େ ଗଲା? ଏସବୁ ଧୂଳିବାଣ। ଏତେ ବର୍ଷ 23 ବର୍ଷ ଆପଣ ଶାସନ କଲେଣି, ଏପର୍ଯ୍ୟନ୍ତ ସାମାନ୍ୟ ଜିନିଷକୁ ଯଦି ଆପଣମାନେ ଠିକ୍ ନ କହିପାରୁଛନ୍ତି, ଆଗାମୀ ଦିନରେ କ'ଣ ହେବ ଏଇଟା ଆମେ ସମସ୍ତେ ଆମର ସମସ୍ତଙ୍କର ଭବିଷ୍ୟତ ଅନ୍ଧକାର।